ଯେ ଗୋଟିଏ ଜଣ ଆଟଲିଷ୍ଟ ଗାଇଦିଅ ଚାରି ଜଣ ଗାଇଲେ ଓକେ ତଳକୁ ଆସୁଛି ଦେଖିବା କେତେ ଜଣ ଗୋଟେ ମନେ ଅଛି ଓକେ ପୁଣି ତଳକୁ ଯାଏ ଦେଖିବା କଣ ଘଟଣା ଘଟିଛି ଟିକେ ଆମେ ସ୍ଲୋ ବଜେଇବା ଓକେ ସମସ୍ତେ ଟିକେ ହାତ ଉପରକୁ ଲଗେଇଦେବେ ଓହୋ ଏତିକ ଦରକାର ଆଉ ସମସ୍ତେ କେବେ ହିସାବ ଦିଏ ସମସ୍ତେ ହାତ ଉପରକୁ ମା ମାଉସୀ ମାନେ ଯୋଉମାନେ ଅଛନ୍ତି କେବେ ହିସାବ ଦିଏ ଓକେ ଓକେ ସମସ୍ତେ ସବୁ ଛୁଆ ମାନେ ମତେ आहिस्ता आहिस्ता कहीं छुआ मानकर तो मन अच्छी बड़ा मानकर के चेष्टा करियो देखियो एठी केते जण अछंती दुनुआ अरे पाखो समस्ता से रे पाखो असंती दुनुआ नानुआ ओबिता मोते पागल आहिस्ता आहिस्ता तो से हंसी କରିବା ମୋ ଭାଇ ମାନେ ବଜାଇବା ପାଇଁ ବହୁତ ଉତ୍ସୁକ ହେଲେଣି ଏଇଟା ଟିକେ ଜୋରଦାର କେମିତି ହୋ କେମିତି ଗୋଟେ ସାଉଣ୍ଡ ହବ ଭାଇ ଆଉ ଟିକେ ଜୋରେ 3 2 1 get a hands up okay let me start this evening with this number right now Everybody give hands up in the air.
Thank you.